ହୁଅନ୍ତୁ କିମ୍ବା ଯୁବକ ଯୁବତୀ, ସମସ୍ତେ ଚୁଇଙ୍ଗମ୍ ଖାଇବାକୁ ପସନ୍ଦ କରିଥାନ୍ତି। ଅନେକ ଲୋକ ଚୁଇଙ୍ଗମ୍‌କୁ ଏତେ ପସନ୍ଦ କରିଥାନ୍ତି ଯେ ଦିନ ସାରା ମଧ୍ୟ ଚୋବାଇଥାନ୍ତି। କିନ୍ତୁ ଚୁଇଙ୍ଗମ୍ ଖାଇସାରିବା ପରେ ଅନେକ ଲୋକ ତାକୁ ଠିକ୍ ଭାବରେ ନ ଫୋପାଡ଼ି ଇଆଡ଼େ ସାଡ଼େ ଫିଙ୍ଗିଥାନ୍ତି। ଆଉ କିଛି ଲୋକ ଏମିତି ମଧ୍ୟ ଅଛନ୍ତି, ଚୁଇଙ୍ଗମ୍‌କୁ ଲୁଚାଇ କାନ୍ଥ ବାଡ଼ରେ ଲଗାଇ ଦେଇଥାନ୍ତି। ଆପଣ ଭାବୁଥିବେ ନା ଆମେ ଏହି ଚୁଇଙ୍ଗମ୍ ବିଷୟରେ କ'ଣ ପାଇଁ କହୁଛୁ? ତେବେ ଆମେରିକାରେ ଏକ କାନ୍ଥ ଅଛି ଯେଉଁଠି ଲୋକେ ଲୁଚାଇକି ନୁହେଁ ବରଂ ଖୋଲାଖୋଲି ଭାବରେ ଚୁଇଙ୍ଗମ୍ ଲଗାଇଥାନ୍ତି। ୱାଶିଂଟନ୍‌ର ସିଆଟେଲ୍‌ରେ ରହିଛି ଏକ ଚୁଇଙ୍ଗମ୍ କାନ୍ଥ। ଏହା ୱାଲ୍ ଅଫ୍ ଗମ୍ ବା ଗମ୍ୱାଲ୍ ନାମରେ ବେଶ୍ ପରିଚିତ, ଯାହାର ଉଚ୍ଚତା 8 ଫୁଟ୍ ଏବଂ ଚଉଡ଼ା 50 ଫୁଟ୍ରୁ ଅଧିକା। ଏହି କାନ୍ଥଟି ମାର୍କେଟ୍ ଥିଏଟର ନିକଟରେ ରହିଛି ଯେଉଁଥିରେ ହଜାର ହଜାର ଚୁଇଙ୍ଗମ୍ ଲଗାଯାଇଛି। 2009 ମସିହାରେ ଏହାକୁ ବିଶ୍ୱର ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଥିଲା। 1993 ମସିହାରୁ ଏହି କାନ୍ଥରେ ଚୁଇଙ୍ଗମ୍ ଲଗାଇବା ଆରମ୍ଭ ହୋଇଥିଲା। ଥିଏଟର ଭିତରକୁ ଯିବା ପାଇଁ ଟିକେଟ୍ଧାରୀମାନେ ଧାଡ଼ିରେ ଠିଆ ହୋଇ ବହୁ ସମୟ ଅପେକ୍ଷା କରୁଥିଲେ। ଅଧିକ ସମୟ ଅପେକ୍ଷା କରିବା ସହ ସେମାନେ ସେଠାରେ ଚୁଇଙ୍ଗମ୍ ଲଗାଇ ଦେଉଥିଲେ। ପରେ ଅଧିକାଂଶ ଲୋକ ଏଠାରେ ଚୁଇଙ୍ଗମ୍ ଲଗାଇଲେ। ପରେ କାନ୍ଥଟି ଚୁଇଙ୍ଗମ୍‌ରେ ଭର୍ତ୍ତି ହୋଇଗଲା। ଏହି କାନ୍ଥର ଏକ ଦୃଶ୍ୟ ହଲିଉଡ୍‌ର ପ୍ରସିଦ୍ଧ ଅଭିନେତ୍ରୀ ଜେନିଫର୍ ଆନିଷ୍ଟନ୍‌ଙ୍କ ଫିଲ୍ମ ଲଭ୍ ହାପେନ୍ସରେ ପ୍ରଦର୍ଶିତ ହୋଇଥିଲା। ଏଠାରେ ଅଭିନେତ୍ରୀ ଚୁଇଙ୍ଗମ୍ ଲଗାଉଥିବାର ନଜର ଆସିଥିଲେ। ସେବେଠାରୁ ହଜାର ହଜାର ଲୋକ ଏଠାରେ ଚୁଇଙ୍ଗମ୍ ଲଗାଇବାକୁ ଲାଗିଲେ। ପରେ ଏହି କାନ୍ଥଟି ବେଶ୍ ପ୍ରସିଦ୍ଧ ହୋଇଗଲା। ଏଠାରେ ଏତେ ପରିମାଣର ଚୁଇଙ୍ଗମ୍ ଲଗାଯାଇଛି ଯେ କାନ୍ଥର ଇଟା ମଧ୍ୟ ଦେଖାଯାଉନାହିଁ। 2015 ମସିହାରେ କାନ୍ଥକୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଇଥିଲା। ଶ୍ରମିକମାନେ 1 ଟନ୍‌ରୁ ଅଧିକ ଚୁଇଙ୍ଗମ୍ ଏଠାରୁ ବାହାର କରିଥିଲେ, କିନ୍ତୁ ପୁଣି ଲୋକେ ଏଠାରେ ଚୁଇଙ୍ଗମ୍ ଲଗାଇଦେଲେ। ଆରମ୍ଭରୁ ଲୋକମାନେ କେବଳ ମଜା ପାଇଁ ଏଠାରେ ଚୁଇଙ୍ଗମ୍ ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଚୁଇଙ୍ଗମ୍ ଲଗାଇବା ଏକ ପରମ୍ପରାରେ ପରିଣତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ।